ବାଜିରେ ଲାଗିଛି ବସ୍ତିବାସିନ୍ଦାଙ୍କ ଜୀବନ। ଗାର୍ଡୱାଲ ନିର୍ମାଣ ଦାବିରେ ପୌର ପରିଷଦର ଡ୍ରେନ୍ ଜାମ୍। ଆବାସ ଛାତ ଥାଇ ମଧ୍ୟ ଏବେ ବାଜିରେ ଲାଗିଛି 8 ନମ୍ବର ବସ୍ତିବାସିନ୍ଦାଙ୍କ ଜୀବନ। ନେତାଠାରୁ ଆରମ୍ଭ କରି ପୌର ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ପରେ ମଧ୍ୟ ଫଳଶୂନ। 8 ନମ୍ବର ୱାର୍ଡରେ ଦୀର୍ଘ ବର୍ଷ ହେବ ବସବାସ କରିଆସୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ପ୍ରତିଦିନ କୁଲି ମଜୁରିଆ କରି ଅଧିକାଂଶ ଲୋକ ସେମାନଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ପ୍ରତିବର୍ଷ ବର୍ଷା ଋତୁ ଆସିଲେ ମାଟି ଅତଡ଼ା ଧସିବା ଫଳରେ ଅନେକ ବସ୍ତିବାସିନ୍ଦାଙ୍କ ଘରଦ୍ୱାର ନଷ୍ଟ ହେବାକୁ ଲାଗୁଛି। ଯେତିକି ପ୍ରୋଟେକ୍ସନ ବାଲ ଯେ ପାଣି ଯାଉଛି ସେ ଏରିଆରେ 50-60 ପରିବାର ସେଠି ମାନେ ସେ ଝୁଲା ଏରିଆ ଡିପେଣ୍ଡ ହେଇକି ଅଛନ୍ତି। ସେ ଝୁଲା ପୁରା ଭୁଶୁଡ଼ି ଭୁଶୁଡ଼ି ଗଲାଣି। ସେ ଭୁଶୁଡ଼ି ଭୁଶୁଡ଼ି ଯିବା ଯେହେତୁ ଆମେ ପ୍ରୋଟେକ୍ସନ ବାଲ ପାଇଁ ଡିମାଣ୍ଡ କରୁଛୁ, କିନ୍ତୁ ପ୍ରୋଟେକ୍ସନ ବାଲ ମୋତେ ମୁଁ ଯେତେବେଳେ ଲେଖିକି ଦେଲି ସେଇଟା 1 କୋଟି ଟଙ୍କାର ପ୍ରୋଜେକ୍ଟ ଆମର ଦ୍ୱାରା ହେଇପାରିବ ନାହିଁ। ଆମର ଇଓ ସାର୍ ହାତ ଟେକିଦେଲେ, ଆମେ ମ୍ୟୁନିସିପାଲିଟିକୁ କହିଲୁ, ଚେୟାରମ୍ୟାନ୍ ଆଜ୍ଞା ବି ଆସିଥିଲେ, ତାପରେ ଡିଏମ୍ ସାର୍ ବି ଆସିଥିଲେ ଦେଖିକି, ତାଙ୍କେ ମଧ୍ୟ କୋଶିକି ପୋଡ଼ିକି ଡୋରିକି ଗଲେ ଝୁଲାରେ ଦେଖିକି, ଆଉ ତାଙ୍କେ ସେ ଭିତରକୁ ଯାଇନାହାନ୍ତି ଦେଖିକି ଗଲେ। ଅସୁବିଧା ତ ସେ ଡ୍ରେନ୍ ପାଣି ଯୋଗୁଁ ଅସୁବିଧା ହେଉଛି, ତ ଡ୍ରେନ୍ ଯୁଆଡ଼େ ଯେଉଁ ଲାଇନ୍ର ପାଣି ସିଆଡ଼େ ଲାଇନ୍ରେ ଛାଡ଼ିଦେଲେ ହେଇପାରେ, ନାଇଁ ହେଲେ ଆମକୁ ଯେଉଁ ଦିୱାଲ ବନେଇକି ଦେବାର ଅଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ସହରା ଅଞ୍ଚଳର ଶେଷ ଭାଗରେ ବସବାସ କରୁଥିବା 8 ନମ୍ବର ବସ୍ତିର। ଏଠାରେ 50 ପରିବାରର 300ରୁ ଉର୍ଦ୍ଧ୍ୱ ଲୋକେ ଦୀର୍ଘ 40 ବର୍ଷ ହେବ ବସବାସ କରନ୍ତି। ଏବେ ଏମାନଙ୍କର ଜୀବନ ଜୀବିକା ସଙ୍କଟରେ, କିନ୍ତୁ ଏଠାରେ ନେତା ଅଧିକାରୀଠାରୁ ଆରମ୍ଭ କରି ସମସ୍ତେ ନିରବ ଦ୍ରଷ୍ଟା ସାଜିଛନ୍ତି। ଏସବୁ ଘଟଣାକୁ ନେଇ ଆମେ ଭେଟିଥିଲୁ ପୌର ପରିଷଦ ଅଧିକ୍ଷକଙ୍କୁ। ଅଧିକ୍ଷକଙ୍କ କହିବା ମୁତାବକ ଉକ୍ତ ଅଞ୍ଚଳର ବସ୍ତି ବାସିନ୍ଦା ବେନିୟମ ଭାବେ ବସବାସ କରୁଛନ୍ତି। ଉକ୍ତ ଅଞ୍ଚଳରେ ଗାର୍ଡୱାଲ ନିମନ୍ତେ 1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ, ଯାହା ଆମ ପକ୍ଷେ ସମ୍ଭବ ନୁହେଁ। ହେଲେ ଏଠି ଗୋଟିଏ ପ୍ରଶ୍ନ, ଯଦି ସେମାନେ ବେନିୟମରେ ବସବାସ କରୁଛନ୍ତି, କେମିତି ସେମାନଙ୍କୁ ଆବାସ ଜୋନ୍ରେ ଅନ୍ତର୍ଭୁକ୍ତ କରାଗଲା? ସେତେବେଳେ କ'ଣ ସର୍ଭେ କରାଯାଇନଥିଲା କି ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ନିୟମ ଭାବରେ ରହିଛୁ ବୋଲେ ଆଉ ସରକାର ଯୋଉଭଳିଆ ଦେଲେ ସେଭଳିଆ ରହିଲୁ, ଆଉ ଏବେ ତ ଘର ଖଣ୍ଡେ ଦେଲା, ପଟା ଖଣ୍ଡେ ଦେଲା, ଖାଇକି ଆମକୁ ସେ ଡ୍ରେନ୍ ପାଣି ଛାଡ଼ିକି ନା ଆମକୁ ଡ୍ରେନ୍ ଖାଇ ଖାଇ ପାଣି ଖାଇ ଖାଇକି ନା ପଳାଇଲାଣି, ଘର ଭାଙ୍ଗୁଛି, ପୁରା କାନ୍ଦକୁ ଲାଗି ପଡ଼ିଲାଣି। ଏଠି ତାଙ୍କର ୱାର୍ଡ ନମ୍ବର 8 ନମ୍ବର କାଉନସିଲର ଗୋଟେ ଡିମାଣ୍ଡ ଥିଲା ସେଠି ଗୋଟେ ଗାର୍ଡ ୱାଲ୍ କରିବା ପାଇଁ, ବଟ୍ ଗାର୍ଡ ୱାଲ୍ଟା ଗୋଟେ ବହୁତ ଏକ୍ସପେନ୍ସିଭ ପ୍ରୋଜେକ୍ଟଟା, ସେଠି ପାଖାପାଖି 20 କୋଟି ଟଙ୍କା ଲାଗିଯିବ, ସେଠି ଆମେ ଏକ୍ଜିକ୍ୟୁଟ୍ କରିପାରିବୁନି। ଆଉ ସେକେଣ୍ଡ କଥା ହେଉଛି ସେଇଟା ଯେଉଁ କାହିଁକି ତାଙ୍କର ଏନକ୍ରୋଚ୍ଡ ଏରିଆ ଅଛି ଗଭର୍ଣ୍ଣମେଣ୍ଟ ଜମିନରେ, ତାଙ୍କର ସେଠି ରହିବା କଥା ନୁହେଁ। ଏବେ ବାଜିରେ ଲାଗିଛି 50 ପରିବାର ବସ୍ତି ବାସିନ୍ଦାଙ୍କ ଜୀବନ, ନେତା ଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କ ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା କେବେ ଏ ଅଞ୍ଚଳ ବସ୍ତି ବାସିନ୍ଦାଙ୍କ ଦୁଃଖ ଦୂର ହେଉଛି, କେବେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚୁଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ମାଣଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।